ନମସ୍କାର, ମୁଁ ମୋନାଲିସା। ମୁଁ ନେଇ ଆସିଛି ଆଜି ମଦୁଆକୁ ନେଇ ଗୋଟେ କାହାଣୀ। ମୋ କହିବାର କାରଣ, ସବୁ ବାପା ମାଆମାନଙ୍କୁ ଦୟାକରି ହାତ ଯୋଡ଼ିକି, ତମେ ଯେତେବେଳେ ତମ ଝିଅକୁ ବାହାଘର କରୁଛ, ପରିବାରଟାକୁ ଦେଖିକି କର। ପାଠ ପଇସା ନଥାଇପାରେ ଗୋଟେ ସ୍ୱାମୀର। ଗୋଟେ ପରିବାରରେ ଯେତେ ପଇସା ଥାଉ, ଗୋଟେ ସ୍ୱାମୀ ପାଖରେ ଯଦି ପଇସା ନଥିଲେ ବି ଗୋଟେ ସ୍ତ୍ରୀ ଚଳିପାରିବ। କିନ୍ତୁ ଗୋଟେ ମଦୁଆ ହେଇଗଲା ନା, ଟୋଟାଲି ସେ ଚଳିପାରିବନି। ସେ କାନ୍ଦିବ କାହା ପାଖରେ? ସେ କାହାର ତା ଦୁଃଖ କଥାଟା ସେ କାହାକୁ କହିବ, ଯଦି ତା ସ୍ୱାମୀ ମଦୁଆ ହେଇଥିବ? ମୁଁ କହିବାର କାରଣ ଏଇଆ, ଆମ ଆଜି ପାଖ ଆଖରେ ଗୋଟେ ସ୍ତ୍ରୀ ଆଜି ସୁଇସାଇଡ଼୍ କରିଦେଲା। କ'ଣ ପାଇଁ? ତା ସ୍ୱାମୀ ତାକୁ ପ୍ରବଳରୁ ପ୍ରବଳ ଟର୍ଚର୍ କରୁଛି, ଯେଉଁଟାକି ସେ ସହିପାରିଲାନି। ବାପା ମାଆକୁ କହିଲା। ବାପା ମାଆ କହିଲେ, "ଶାଶୁ ଘରେ ସଂସାର କଲେ କେତେ କ'ଣ ସହିବାକୁ ପଡ଼େ ମା, ସହିଯା।" ତାହେଲେ ଆଜିକାଲିକା ପିଲା, କେତେ ବା ବୟସ ହେଇଛି, ସେ କେମିତି ସେ ସମ୍ଭାଳିବ? ଆଜି ବାଧ୍ୟ ହେଇ ସୁଇସାଇଡ଼୍ କଲା। କିନ୍ତୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକିରି କହୁଛି, ଦୟା କରିକି ବାପା ମାଆମାନଙ୍କୁ, ଯେତେବେଳେ ଗୋଟେ ଝିଅକୁ ବାହାଘର କରୁଛ ନା, ତା ପରିବାରକୁ ଭଲ କି ତନ ଗନ କି ଦେଖ। ଆଉ ଯଦି ଗୋଟେ ଜୀବନ ଛାଡ଼ିଯାଏ, ମିଳିବାରେ କେତେ କଷ୍ଟ, ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମିଳିବାର ପ୍ରଶ୍ନ ହିଁ ଉଠୁନି। ତା ସ୍ୱାମୀର କ'ଣ ଅଛି? 10 ଯିବ, 11 ଯିବ, କାନ୍ଦିବ, ଉଠିବ, ଭଲ ମନ୍ଦ କରିବ, ଦିନେ 2 ଦିନ ଓଳିଆ ଗଲେ ସଇଲା। ସିଏ କ'ଣ ବୁଝିବ? ସେ ତ ମଦ, ସେ ଫେର ମଦ ପିଇ ଦେଇକି ଆଇଲେ, ନିଶା ହେଇଗଲେ ପଡ଼ିବ। ସିଏ କ'ଣ ଜାଣିପାରିବ ତା ସ୍ତ୍ରୀ କ'ଣ ପାଇଁ ମଲା, କ'ଣ ପାଇଁ ମଲାନି? ବାପା ମା କେତେ ଲଢ଼ିବେ? ବାପା ମା କ'ଣ କରିବେ? ଥାନା ଦେବେ, ଜେଲ୍ ଯିବେ। ସେ ତ ମାରିନି ନା। ସେ ମାରିଥିଲେ ହଁ ପଶିଥାନ୍ତା ଥାନାରେ। ସେ ନିଜେ ସୁଇସାଇଡ଼୍ କରିଛି। ମୁଁ ଠିକ୍ କହିଲି କି ଭୁଲ କହିଲି? ଗୋଟେ ମଦୁଆର ସ୍ତ୍ରୀ ହେଇ ବଞ୍ଚିବା, ଯେଉଁମାନଙ୍କର ମଦୁଆ ସ୍ୱାମୀ, ସେଇମାନେ ହିଁ ବୁଝିପାରିବେ। ମୁଁ ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଜୟ ମା।